କିନ୍ତୁ ତାର ଖାଇବା ପାଇଁ କେତେ ଦୂରରୁ ଦୌଡ଼ି ଦୌଡ଼ି ଆସୁ କୁଆଡ଼ୁ, ଏଇ ନଷ୍ଟ କରୁଛି। ନୂଆଟା ଥିଲା ନଷ୍ଟ କରୁଛି, କ'ଣ କରୁଛି? ଚାର୍ଜର ତାରକୁ ସର୍ବନାଶ। ଭାରି ଖୁସି ଅଛି, ହଉଛି ଭାରି ଖୁସି ଅଛି। ଏପଟେ ତ ଖାଇଦେଲୁ, କୁଁ ଏଠି କୁଆଡ଼େ ଗଲା? ଏପଟେ ଏଠି ଖାଇଦେଲୁ, ସେପଟଟାକୁ ବି ଖାଇଦେ। କି ଖୁସି, କିଏ କୁକି ଆବାଜ କରୁଛି? କିଏ କୁକି? ବିଲେଇ, କୁକି ବିଲେଇ, କୁକି ଦୌଡ଼ିକି ଆସେ, କୁକି ଦୌଡ଼ିକି ଆସେ। ବିଲେଇ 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 ବିଲେଇ, ହେ ସିଆଡ଼େ ପଳେଇଲା। ବିଲେଇ ଯିବୁ ଯିବୁ, ଦେଖିବୁ ଯିବୁ ଯିବୁ। ବିଲେଇ ସିଆଡ଼େ ଗଲା, ସିଆଡ଼େ ପଳେଇଲା। ଦେଖେ ଦେଖେ ଦେଖେ, ବାହାରକୁ ଗଲାଣି ବିଲେଇ। ରାଗି କିନ୍ତୁ ଭୁଲି ଯାଇଛି, କାହିଁ ବିଲେଇ କାହିଁ କାହିଁ ବିଲେଇ? ଚିକ୍ ଚିକ୍ ଚିକ୍, କେଉଁଠି ଅଛି ଦେଖିଲୁ? କେଉଁଠି ବିଲେଇ କାହିଁ? ଚିକ୍ ଚିକ୍ ଚିକ୍, ସିଆଡ଼େ ବାଲକୋନିକି ଗଲା କି ନହେଲେ ବାହାରେ ଗଲା? ଦେଖିଲୁ କୁଆଡ଼େ ଗଲା? ଚିକ୍ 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 ଚିକ୍, କାହିଁ ବିଲେଇ କୁଆଡ଼େ ଗଲା? ଯେଉଁ ବାହାରକୁ ଯାଉନି, ଦେଖିବୁ ବାହାରକୁ ଯିବୁ, ଦେଖିବୁ ବାହାରକୁ ପଳେଇଲାଣି ବିଲେଇ। ଦେଖେ ବାହାରକୁ ଯାଇଛି, ଦେଖେ ଖୋଜେ ବିଲେଇକି, ଖୋଜେ ଖୋଜେ କୁଆଡ଼େ ଗଲା, ଖୋଜେ। ହଁ ବାହାରକୁ ଯା, ହଁ ଦେଖେ ବିଲେଇ କୁଆଡ଼େ ଗଲା, କାହିଁ ବିଲେଇ କାହିଁ ବିଲେଇ କାହିଁ? କ'ଣ ସେଇଠି ବସି ପଡ଼ିଲୁ? ଏ ଗୋଟେ ଏଠି କାଟିବାରେ ବ୍ୟସ୍ତ, ଗୋଟେ ସେକେଣ୍ଡ ଏଠି ଲାଗିଲାନି, କାଟି ସାରିଲାଣି ଗୋଟେ ସେକେଣ୍ଡ ଲାଗିଲାନି ଡୁଡ଼ୁରେ। କି ତତେ ଖୁସି ଲାଗୁଛି? ନୂଆ ଚାର୍ଜରଟାକୁ କାଟିଦେଲା। ଓହୋ, ଦେ ମୋତେ ଦେ ଦେ, ଇଆଡ଼େ ଦେ, ଛାଡ଼ ନେଇଯାଉଛି ଭିଡ଼ିକି, ଛାଡ଼ ଛାଡ଼େ ନା, ଦରକାର ନାହିଁ ନା। ନା କେମିତି କେମିତି ହେଉଛି, ସେ କାଟିବ ବୋଲି କେମିତି ହେଉଛି? ନାଇଁ ବିଲକୁଲ ନାହିଁ, ବିଲକୁଲ ନାହିଁ, ଛାଡ଼ ନାଇଁ, ଛାଡ଼ ଛାଡ଼ ଛାଡ଼େ କୁଁ କ'ଣ ଛାଡ଼ ନାଇଁ। ଦିଆହବନି ତତେ, ଦିଆହବନି ତତେ, ଦିଆହବନି। ଓ ବାଜିଗଲା କି ମୁଣ୍ଡରେ, ଦିଆହବନି ନାଇଁ ନା। କ'ଣ ହେଉଛି, ଛାଡ଼ ନାଇଁ, ଛାଡ଼ ଛାଡ଼େ କୁଁ କୁଁ କ'ଣ ଛାଡ଼ ଛାଡ଼େ, ଦିଆହବନି ନା, ଦିଆହବନି। ଦେଖି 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 ଦେଖି, ଛାଡ଼ ଛାଡ଼େ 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 ଛାଡ଼େ, ଓହୋ ଛାଡ଼େ ଛାଡ଼େ, ଦିଆହବନି। କି ଖୁସିରେ ସେ କାଟୁଛି, ଛାଡ଼େ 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 ନା, ଦିଆହବନି, ଥାଉ ଥାଉ, ଛାଡ଼ିବନି ଆଉ, ଜମା ଛାଡ଼ିବନି। ପାଇଲୁ ବିଲେଇ କାହିଁ ବିଲେଇ? ସେ ଗୋଟେ ତା ତାର କାଟୁଛି, ତା ସାଥିରେ ଖେଳୁନି। ଏଠି ବିଲେଇ ଜଗିକି ବସ୍ତା, ବିଲେଇ ଆସିବ ତତେ ଗେଲ କରିବ ନା। ଦେଖ ନାନା ଆସିବେ ନା, ନାନା ଚାଲୁ ଚାଲ ତଳକୁ ଯିବା, ଚା ଚାଲ ଏନା, ନାନା ଆସିବ, ଚାଲ ଚାଲେ ଉଠୁନୁ, ଚାଲ ଯିବା ତଳକୁ, ଚାଲ ଆ କବାଟ ଦେବି ଉଠେ, ଚାଲ ଚାଲ ତଳକୁ ଯିବା, ଚାଲ ନାନା ଆସିବେ ନା, ଚାଲୁ ଦେଖିବା ନାନା ଆସିବେ ନା, ଚାଲ ଇଆଡ଼େ ଇଆଡ଼େ ଆସେ, ଇଆଡ଼େ ଆ, ନାନା ଆସିଲାଣି, ଆସେ ଜଲ୍ଦି ଆ। ଚାଲ ଚାଲ ଯିବା, ଚାଲ ଚାଲ।